अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। अंबर तो ठीक नहीं किया जी। काली रात से तो घर को आनबार मु निजे आखिरे देखी जी। ଏପଟେ ମା ନକଲି ପୁଲିସ ପଠେ ମୋତେ ଆରେଷ୍ଟ କରାଉଛନ୍ତି ଆଉ ସେପଟେ ସେପଟେ ପୁଅ ମୋତେ ମୋ ପରିବାରଠୁ ଦୂରରେ ରଖି ମୋ ପରିବାରକୁ ଟେନସନ ଦେଉଛନ୍ତି। କୁଆଡେ ଗଲେ କୁଆଡେ ଗଲେ ସେ ମିଷ୍ଟର ଅମ୍ବର ସିଂ ଦେଓ। ଆଉ ଯଦି ମୁଁ ବୋହିକି ଆଣିଲି ସେତେବେଳେ ତମତେ କିଛି କହିଲନି କଣ ପାଇଁ? କହିଛି ସାର୍, ଆଉ ବହୁତ କହିଛି, କିନ୍ତୁ ଆପଣ ତ ସେତେବେଳେ ଶୁଣିବା ଅବସ୍ଥାରେ ନଥିଲେ ହରେକୃଷ୍ଣ, ଆଉ ମୁଁ କଣ କରିବି ଯେ। ସାର୍, ମୁଁ କେତେ ବୁଝେଇବାକୁ ଚେଷ୍ଟା କଲି ଯେ ସିଏ ଆମର ଧାରା ମ୍ୟାଡମ୍, ସାର୍ ଦେଖନ୍ତୁ ଭଲସେ ସିଏ ଆମ ଧାରା ମ୍ୟାଡମ୍। ନା, ଆପଣ ଜମା ବୁଝିବାକୁ ଚେଷ୍ଟା ହିଁ କଲେନି, ଆପଣ ତ ନିଶାରେ ଚୁର ଥିଲେ। ଆଉ ମୁଁ ସେତେବେଳେ ସାର୍ ଆପଣଙ୍କୁ କେତେ ବୁଝେଇଥାନ୍ତି କହିଲେ, ହରେକୃଷ୍ଣ ଯାହା ହେଲା ହେଲା, ହରେକୃଷ୍ଣଙ୍କ କୃପାରୁ, ଆଉ ମତେ ଆଉ ସାର୍ କିଛି କୁହନ୍ତୁନି ଏବେ। ମାମା ଶୁଣିଲ ତ କାନ୍ତ କ'ଣ କହୁଛନ୍ତି? ଆରେ ସେତେବେଳେ ମୁଁ ଜୋର ନିଶାରେ ଥିଲି, ଆଉ ମୁଁ ଯଦି ଜାଣିଥାନ୍ତି ସେ ଧାରା ବୋଲି ତାହେଲେ ମୁଁ ତାଙ୍କୁ ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନରେ ଛାଡ଼ି ଦେଇକି ଆସିଥାନ୍ତି, ଥୋଡ଼ି ଘରକୁ ନେଇକି ଆସିଥାନ୍ତି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଧାରାଙ୍କୁ ଆମ ଘରକୁ ଆଣିବାକୁ ହିଁ ଚାହୁଁନଥିଲି, କି ତମ ମନରେ କଷ୍ଟ ଦେବା ପାଇଁ ମୋର ଆଦୌ ଉଦ୍ଦେଶ୍ୟ ନଥିଲା। ସିରିୟସଲି ମାମା, ଆଇ ସ୍ୱେର। ଧାରା ଦେଖ, ସକାଳୁ ସକାଳୁ କିଛି ବି ତାମସା ଚାହୁଁନି ମୁଁ। ହାଉ ଡେର ୟୁ, ବାହାର, ଆଉଟ ହେଇସେ, ଆଉଟ। ବହୁତ ହେଇଗଲା ଆପଣଙ୍କର ଏଇ ଧମକ, ଏ ଧାରା ଆପଣଙ୍କର ଏଇ ଧମକରୁ ଆଉ ଡରିବାନି। ଆପଣ ଆଉ ଆପଣଙ୍କର ମା ମତେ କିଡନାପ କରି ଧୋକା ଦେଇ ସାରା ରାତି ଏ ଘରେ ରଖି ସବୁ ଲିମିଟ କ୍ରସ କରିସାରିଛନ୍ତି। What? Kidnap? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୋ ମୁଣ୍ଡ ଖରାପ ହେଇଯାଇନି, ପଚାରନ୍ତୁ ପଚାରନ୍ତୁ ଆପଣଙ୍କ ମାଆଙ୍କୁ। ଓ ନୋ, ଧାରା ତ ଅମ୍ବର ସାମ୍ନାରେ ସବୁ କହିଦେବ, କଣ କରିବି ମୁଁ? ମିଛ କହୁଛି, ମୋ ଉପରେ ଜାଣିଶୁଣି ଗୋଟେ ମିଛ ଆଲିଗେସନ ଲଗାଉଛି। ହଁ ଜାଣିଛି, ଆପଣ ତ ମୋ କଥା ଉପରେ ବିଶ୍ୱାସ କରିବେନି, କାହିଁକି ନା ଆପଣଙ୍କୁ ତ ପ୍ରୁଫ ଦରକାର। ଆଜ୍ ୟୁଜୁଆଲ ଆପଣଙ୍କ ପରିବାର କେତେ ବଡ ଧାରା, ଆପଣ ମାନଙ୍କର ସେତିକି ଛୋଟ କାମ। ପ୍ରଥମେ ମୋ ଦୋକାନର ର ମେଟେରିଆଲ ସବୁରେ ନିଆଁ ଲଗେଇଦେଲେ, ତାପରେ ମୁଁ ଦୋକାନ ମାଗିବା ପାଇଁ ଚେଷ୍ଟା କଲି, ତାପରେ ମତେ ଟ୍ରକ ସାମ୍ନାରେ ବାନ୍ଧି ମତେ ଧମକ ଦେଲେ ଯେମିତି ମୁଁ ଏଇ ସହର ଛାଡ଼ି ଚାଲିଥିବି। ଆଉ ଆଜି ଆଜି ନକଲି ପୋଲିସ ପଠେଇ ମତେ କିଡନାପ କରି ସାରା ରାତି ଏଇ ଘରେ ରଖିଛନ୍ତି। ସିକ୍ୟୁରିଟି, ସିକ୍ୟୁରିଟି, ବାହାର କର ଆଙ୍କୁ। ବାହାର କରିବା କଥା ଭାବିବିବେନି,
আজি মু আপনক সহিত ফাইনাল কথা হেই কি জিবি দেবী মাঙ্ক মন্দির তৈরি করছেন না আপনা আপনক ঘরে হেলে এমিতি গোটে ঘরকু তো দেবী মা বি আসিবা পে মনা কর দেবে जो घरे जड़े नारी आउ जड़े नारी को सम्मान दे जानती नी आपण सारा राती मते मो फैमिली ठारु दूर रखी चंती आपण भाभी भी पारु चंती सारा राती से मने केते कष्ट रे थिबे एमिति भाभी बेहापड़ जहाँ माँ एमिति सी निज पुओ को फैमिली रो इम्पोर्टेंस कौन सिखेबे आपण को जीवन रे टंका बहुत थाई पारे हेले आपण को जीवन रे भल पाइबा टिके हेले नाही मु चाहिले आपण को नारे एफआईआर दे पारे मिस्टर अंबर सिंह जो घृणा ना गोटे बहुत बड़ शब्द मुझे भावि भी नी मो जीवन के शब्द व्यवहार करी आप दुनिया जड़े मनीष जहाँ को मुँह बहुत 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 घृणा करे आपण ये सब मत सहर रु बाहर करिबा पे गोरचंती ना ठीक अछि आज मु आपण को प्रॉमिस करछि मु भुवनेश्वर सहर छाड़ी केबे कुआड़े भी जीवनी आपण कर जहा करिबार अछि आपण करि दियंथु भूल थिला काहारो भूल थिला काहारो डैमिट मु अंकु जमा भी छाड़ी भी नहीं जमा भी छाड़ी भी नहीं बा Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।